ପ୍ରଥମେ ଏ ଭିଡିଓଟା ଟିକେ ଦେଖ। ଆରେ ମଦରେ ତୁ ସାହାରା। ମଦ ଯଦି ତୋର ସାହାରା ତାହେଲେ ଯେ ମା ନା ଲୋ ବୋଉ, ଏ ମଦ ପିଉଛି ଖାଲି ସେ ଝିଅକୁ ବୁଲିବା ପାଇଁ, ନହେଲେ ମରିବା ପାଇଁ ଯାଉଥିଲେ ତୋ କଥା ଭାବିକି ମୁଁ ପଳେଇ ଆଇନିଲ। ବୋଉଲ ତୋ କୋଳରେ ଶୋଇବା ପାଇଁ ଭାରି ମନ ହଉଛି। ଦେଖ ଭାଇ, ମାନେ ଧୋକା ଖାଇସାରିଲା ପରେ ଯୋଉମାନେ ଭୁଲ ନିଷ୍ପତ୍ତି ନଉଛ ନା, ଥରେ ମା ବାପାଙ୍କୁ ଦେଖିବ ୟାର। ଯୋଉ ଭାଇ ମାନେ ଧୋକା ଖାଇଲା ପରେ କିଛି ଭୁଲ ନିଷ୍ପତ୍ତି ନଉଛ, ଭାଇ ଦେଖ ତମ ବାପା ମାଙ୍କ କଥା ଭାବିକି କିଛି ଭୁଲ ନିଷ୍ପତ୍ତି ନବ। କାହିଁକି ନା ତମର ଯାହା ହେଇଯିବ ତମ ବାପା ମା ସହି ପାରିବେନି ନା ସେ ଟୋକି।